ଯେଉଁ କଥା ଆପଣ କହିଲେ ଯେ ସେ ପୁରୀ ହଉ ଅବା ଲୋକନାଥ ହଉ ଅବା ଲିଙ୍ଗରାଜ ସବୁଠି ଭକ୍ତଙ୍କର ଭିଡ଼ ଜମୁଛି। ଯେହେତୁ ଆଜି ନୂଆବର୍ଷ 2023କୁ ବିଦାୟ ଦେଇ ଆଜି ସମସ୍ତେ 2024କୁ ସ୍ୱାଗତ କରୁଛନ୍ତି, ନୂଆ ଆଶା ନୂଆ ଉଦ୍ଦୀପନା ଭିତରେ ସମସ୍ତେ ଗୋଟିଏ ନୂଆ ଆଶା ନେଇ ଆଜି ମନ୍ଦିରକୁ ଆସୁଛନ୍ତି ଏବଂ ଆମେ ଅଛୁ ଜଗତସିଂହପୁରର ଆରାଧ୍ୟ ଦେବୀ ମାଆ ଶାରଳାଙ୍କ ପୀଠରେ। ଆପଣ ସ୍ପଷ୍ଟ ଚିତ୍ର ମୋର ବିନାୟକ ଦେଖାଉଛନ୍ତି, ମାଆଙ୍କ ପୀଠରେ ବର୍ତ୍ତମାନ ଖଚାଖଚ ଭିଡ଼ ରହିଛି ଏବଂ ସେ ଯେଉଁ ସକାଳ ସେଇ ସକାଳ କିଭଳି ଭାବେ ମାଆ ଶାରଳାଙ୍କ ସାନ୍ନିଧ୍ୟରେ କଟିବ ସମସ୍ତଙ୍କ ଭିତରେ ଗୋଟିଏ ଆଶା ଓ ଉଦ୍ଦୀପନା ଭରି ରହିଛି। ଏବଂ ଆମ ସହିତ ଅଛନ୍ତି ମାଆ ଶାରଳାଙ୍କର ସେବାୟତ। ମୁଁ ଯେଉଁ କଥା କହିଲି ନୂଆ ଆଶା ନୂଆ ଉଦ୍ଦୀପନା ଭିତରେ ଆଜି ସମସ୍ତେ 2024କୁ ସ୍ୱାଗତ କରୁଛନ୍ତି ଏବଂ ଜଗତସିଂହପୁରର ଆରାଧ୍ୟ ଦେବୀ ଏବଂ ଆପଣ ଜାଣୁଥିବେ ଯେଭଳି ଭାବେ ଭକ୍ତଙ୍କ ସମାଗମ ରହିଛି ଏବଂ ମାଆଙ୍କର ପହୁଡ଼ କେତେବେଳେ ଖୋଲାଗଲା ଏବଂ କ'ଣ ସବୁ ଆଜି ନୀତିକ୍ରାନ୍ତି ମାଆଙ୍କର କରାଯାଉଛି। ଜୟ ମା ଶାରଳା। ବିଶ୍ୱରଞ୍ଜନ ରାଉଳ ମାଆ ଶାରଳାଙ୍କ ସେବାୟତ ଅଟେ। ଇଂରାଜୀ ନବବର୍ଷ 2024ର ଭକ୍ତମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ମାଆ ଶାରଳାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ଦୁଃଖ ଦୂର ହିଁ ସୁଖ ଆସୁ ମାଆ ଶାରଳାଙ୍କ ପରେ ଏହା ହେଉଛି ପ୍ରାର୍ଥନା। ଆଜି ମାଆ ଶାରଳାଙ୍କର ଭୋର 5ଟାରୁ ପହଡ଼ ଖୋଲାଯାଏ, ମାଆଙ୍କର ପ୍ରଥମ ମଙ୍ଗଳ ଆଳତି କରାଯାଏ, ମାଆଙ୍କର ମଧୁସ୍ଥାନ ସରିଲା ପରେ 7ଟାରେ ମାଆଙ୍କର ପହିଲି ମାର୍ଜଣା କରାଯାଇଛି। ପହିଲି ମାର୍ଜଣା ସରିବା ପରେ ମାଆଙ୍କର ବର୍ତ୍ତମାନ ସୂର୍ଯ୍ୟ ପୂଜା ଆରମ୍ଭ ହେବ। ସୂର୍ଯ୍ୟ ପୂଜା ଆରମ୍ଭ ହୋଇସାରିଲା ପରେ ମାଆଙ୍କର ଚଣ୍ଡିପାଠ ଆରମ୍ଭ ହେବ। ତାପରେ ମାଆଙ୍କର 12ଟା ସୁଦ୍ଧା ପ୍ରଥମ ଖେଚେଡ଼ି ଧୂପ କରାଯିବ। ତାପରେ ମାଆଙ୍କର ବଡ଼ସିଂହାର କରାଯିବ। ବଡ଼ସିଂହାର ହୋଇସାରିଲା ପରେ 2 ପ୍ରହର ଧୂପ କରାଯିବ। ଏମିତି ମାଆଙ୍କର 1:30ରୁ 2 ମଧ୍ୟରେ ମାଆ ଶାରଳାଙ୍କର ପହଡ଼ ପଡ଼ିବ ଏବଂ 3:30ରେ ମାଆଙ୍କର ପୁଣି ପହଡ଼ ଖୋଲାଯାଏ, ମାଆଙ୍କର ମାର୍ଜନା କରାଯିବ। ଦୈନନ୍ଦିନ ଆମ ମାଆଙ୍କର ସେବା। ଆଜି ହେଉଛି ନୂଆ ବର୍ଷ, ପୁରୁଣା ବର୍ଷକୁ ଆମେ ବିଦାୟ ଦେଇଛେ। 2024ର ପ୍ରଥମ ସୂର୍ଯ୍ୟ କିରଣରେ ମାଆଙ୍କୁ ଆସି ଆପଣ ଆଜି ଦର୍ଶନ କଲେ, କ'ଣ ମାଆଙ୍କ ପାଖରେ ଆପଣ ପ୍ରାର୍ଥନା କଲେ? ମାଆଙ୍କ ପାଖରେ ପ୍ରାର୍ଥନା ଏହା କି ମାଆ ଏଇ ଯେଉଁ ଘୋର ବିପଦ ଏବଂ ଦୁଃଖ ଦୂର କରି ଭକ୍ତମାନଙ୍କୁ ଆନନ୍ଦର ସହିତ ବର୍ଷଟି କଟୁ, ମାଆ ଶାରଳାଙ୍କର ଏହା ହିଁ ପ୍ରାର୍ଥନା। ଆଉ ଯିଏ ଯେଉଁଠୁ ଭକ୍ତମାନେ ଆସିଛନ୍ତି ମାଆ ଶାରଳା ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। 2024 ସୁଖ ସମୃଦ୍ଧିର ବର୍ଷ ହେଉ, ସମସ୍ତଙ୍କ ମାଆଙ୍କ କରୁଣା ସମସ୍ତଙ୍କ ଉପରେ ରହୁ, ଏହା ହେଉଛି ମାଆ ଶାରଳାଙ୍କ ପାଖରେ ଆମର ପ୍ରାର୍ଥନା। ଜୟ ମା ଶାରଳା। ଆମ ସହିତ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ଆପଣ କେଉଁଠୁ ଆସିଥିଲେ? ପାରାଦ୍ୱୀପରୁ ଆସିଛୁ। ପାରାଦ୍ୱୀପରୁ ଆସିଛନ୍ତି ଏବଂ 2023କୁ ବିଦାୟ ଦେଲେ, 2024କୁ ଆପଣ ଆମେ କଲେ ଏବଂ ମାଆଙ୍କ ସାନ୍ନିଧ୍ୟରେ ଆଜି ଇଏ କଲେ, କ'ଣ କହିବେ? କାଲି ଆମେ କରିଛୁ, କାଲି କେକ୍ କାଟି ଇଏ କରିଛୁ, ବିଦାୟ ଦେଇଛୁ ଏବଂ ନୂଆ ଆଶା ନୂଆ ଉଦ୍ଦୀପନା ଭିତରେ ଆଜି ଆସିଛନ୍ତି। ମାଆଙ୍କୁ କ'ଣ ଆଜି ପ୍ରାର୍ଥନା କରିବେ? ମାଆଙ୍କର ପରିବାର ପାଇଁ ମାଗିଲୁ, ଭଲରେ ନା ସମସ୍ତଙ୍କ ପାଇଁ ଭଲରେ ସବୁ ଭଲରେ ରହନ୍ତୁ, ଭଲରେ ସୁଖରେ ଦିନ କାଟନ୍ତୁ, ସବୁ ଭଲରେ ସବୁ ଚିହ୍ନ କଲୁ। ଯେଉଁ କଥା ସେବାୟତ କହୁଥିଲେ ଯେ 5ଟା ପରେ ପହୁଡ଼ ଖୋଲାଯିବା ପରେ ଯାହା ମାଆଙ୍କର ନୀତିକ୍ରାନ୍ତି ଅଛି ସେ ନୀତିକ୍ରାନ୍ତି ଚାଲୁ ରହିଛି ଏବଂ ସୂର୍ଯ୍ୟ ପୂଜା ବର୍ତ୍ତମାନ ଚାଲୁ ରହିଛି ଏବଂ ସ୍ପଷ୍ଟ ଚିତ୍ର ଆଉ ଟିକେ ମୁଁ ଆପଣଙ୍କୁ ଦେଖାଇବି କିଭଳି ଭାବେ ମନ୍ଦିରରେ ଭକ୍ତଙ୍କ ସମାଗମ ଜାରି ବର୍ତ୍ତମାନ ରହିଛି ଏବଂ ଭକ୍ତଙ୍କ ସମାଗମ ଆଉ ଭକ୍ତ ଶ୍ରଦ୍ଧାଳୁଙ୍କର ଆସୁଛନ୍ତି, ଭିଡ଼ ଜମାଉଛନ୍ତି ଆଉ ସମସ୍ତେ ଆସି ମା ଶାରଳାଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖୁଥିଲେ ମା ଶାରଳାଙ୍କ ପୀଠରୁ ଚିତ୍ର, ଦୀପ୍ତିମୟ ପ୍ରତିନିଧି ଦେଖାଉଥିଲେ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।